ମୁଁ ତମ ଭଲ ପାଇବାକୁ ବୁଝିପାରିଲିନି। ମତେ କ୍ଷମା କରିଦିଅ। ଚାଲ, ଆମେ ଆଉ ଥରେ ଏକାଠି ହେଇଯିବା। ପାଗଳ ନା କଣ? ମୁଁ ସିନା ରାଗିଥିଲେ ତମକୁ କ୍ଷମା କରିଦେବି। ତା ମାନେ ତମେ ମୋ ଉପରେ ରାଗିନ? ଜମାରୁ ନୁହଁ। ହେଲେ ତମେ ମୁଁ ଆଉ ଏକାଠି ହିଁ ରହିପାରିବାନି। ଅବଶ୍ୟ ତମର କିଛି ଅସୁବିଧା ହବନି, ତମକୁ ମୋଠୁ ବି ଆହୁରି ଭଲ ପୁଅ ମିଳିଯିବେ। ଖୁସିରେ ରୁହ। ଗୋଟେ କଥା ଭୁଲି ଯାଇଥିଲି। ଆମର ଯୋଉ 3 ବର୍ଷର ଭଲ ପାଇବା ଥିଲା, ତା ଭିତରେ ତମର ଯୋଉ ଲାପଟପ୍ ଦରକାର ଥିଲା, ଚାକିରି ଦରକାର, ଲାପଟପ୍ ଟା କିଣିକି ଦେଇଥିଲି 50,800 ଟଙ୍କା। ଯୋଉ ଘଣ୍ଟା କହିଥିଲ ମତେ ବାର୍ଥଡେରେ ନା ଏଇ ଘଣ୍ଟା ଆଣିକି ଦବ, 5,200 ଟଙ୍କା। ଯୋଉ ମୋବାଇଲ କହିଥିଲ ମୋର ଏଇ ମୋବାଇଲ ହିଁ ଦରକାର, ପ୍ଲିଜ ଧନ ମତେ ଏଇ ମୋବାଇଲ ହିଁ ଆଣିକି ଦବ, 23,300 ଟଙ୍କା। ଆଉ ତମର କଲେଜର ଆଡମିସନ ଫି କହିଥିଲ ବାପାଙ୍କ ଦେହ ଖରାପ, ପଇସା ନାହିଁ, ସେଥିଲାଗି ତମ କଲେଜର ଆଡମିସନ ଫି 3 ଥର କରିଦେଇଥିଲି, 82,000 ଟଙ୍କା। ମନେ ଅଛି ନା? ତାପରେ ବାକି ରହିଲା ତମର ଯୋଉ ପାର୍ଲର ଆଉ ଚୁଟି ଯୋଉ କର୍ଲି କର୍ଲି କରିଛ, ତମର ଡ୍ରେସ, କସମେଟିକ ସବୁ ବାବଦରେ 70,235 ଟଙ୍କା। ବାକି ସବୁ ଖୁଚୁରା ଖର୍ଚ୍ଚ ମିଶେଇ ଟୋଟାଲ 2,83,735 ଟଙ୍କା। ନିଅ। ଆରେ ଧର, ଖରାପ ଭାବିବନି। ପ୍ରେମର ହିସାବ କିତାବରେ ସିନା ଭୁଲ ହେଇଗଲା, ହେଲେ ଜାଣିଛ ତ ବେପାରୀ ଲୋକ ନା, ଏଇ ହିସାବ କିତାବରେ ଜମାରୁ ଭୁଲ ହବନି। ମାସେ ଭିତରେ ଦେଇଦବ, ମାସେ ଭିତରେ ଦେଇଦବ।